ଜଣେ ଚଣ୍ଡାଳ ଥିଲା, ଜନ୍ମରୁ ଅନ୍ଧ। ସେ ତା ବିଷୟରେ ରାମଙ୍କ ବିଷୟରେ ତା ଆଗରେ କିଏ କହିଲେ ସେ ଭୀଷଣ ଚିଡ଼ିବ, ଶୁଝିବ ରାମକୁ। ଆଉ ଏଇରେ ଯାଉଛନ୍ତି ଗୋଟେ ଲୋକ କହିଲେ, ଆଜ୍ଞା କ'ଣ ଆପଣଙ୍କୁ ଶୁଝଉଛନ୍ତି, କିନ୍ତୁ ରାମଚନ୍ଦ୍ର ଜାଣନ୍ତି ଯେ ସିଏ ହଉଛି ମୋର ଗୋଟେ ଶ୍ରେଷ୍ଠ ଭକ୍ତ, ତେଣୁ ସିଏ ଯାଇକି ରାମଚନ୍ଦ୍ର ତାଙ୍କ ପାଖକୁ ଗଲେ, ଦେଖିଲେ ଅନ୍ଧ। ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ଭଗବାନ ଏମିତି କରିଲେ ଚକ୍ଷୁଦାନ ଦେଇଦେଲେ, ଅନ୍ଧ ଦୂରୀଭୂତ ହେଲେ, ତେଣୁ ସେ ଚଣ୍ଡାଳ କିଏ ଆଜ୍ଞା ଅନ୍ଧ କାଶୁର ଚଣ୍ଡାଳ ଦେଖିବ ଭୁଷୁଣ୍ଡି ରାମାୟଣ ଚଣ୍ଡାଳ ଦସୁର ପାଖର ମୁଁ ପଚାରିଛି ଭୁଷୁଣ୍ଡି ରାମାୟଣ କଥା, ଦଶ ରତ୍ନାକର ଅନ୍ଧ ନଥିଲେ, ସୋଚେ ଯାଅ ସେ ଚଣ୍ଡାଳ ନାଁ ହଉଛି ଖିଙ୍ଗ, ଖିଙ୍ଗ ହଁ ଖୁସିକି ରଖିଥିବ। ଆଉ ତମ ଦୁଇ ଜଣଙ୍କୁ ପଠାଇ ପ୍ରଶ୍ନ ସାରା ଛାଡ଼ିଦେଲି, ହଉ ଦେଖିବା ଆଉ ଥର ଗୋଟେ ପେଣ୍ଡାଲ ବର୍ତ୍ତମାନ ଆମର କହିବା କହିବେ ମେତାଣି। ପ୍ରଥମେ ଆମର ଆସିଥିଲେ ଦୂରାଗାଡ଼ିଆ, ଯେ ଯେତେବେଳେ ରାଧାକୃଷ୍ଣଙ୍କର ରାସ ହୁଏ, ରାତିରେ ରାସ ହୁଏ, ସେ ସକାଳୁ ଯେତେବେଳେ ଚାଲିଯାଆନ୍ତି, ଜଣେ ଆସି ସଖୀ ଜଣେ ଆସି ତାକୁ ସେ ଝାଡ଼ୁ କରିକିରି ପରିଷ୍କାର କରେ ସେ ଜାଗା, ସେ ସଖୀ ଜଣଙ୍କ ନାଁ ସାର ଫୁଲ ବୋଲି ଗୋଟିଏ ପ୍ରମାଣ ଅଛି, ଆଉ ଗୋଟିଏ ମାଳତୀ। ହ୍ୟାଲୋ ଆଜ୍ଞା ସେ ଫୁଲ ଠିକ ଅଛି, ଉଭ ମହାତ୍ରାଙ୍କର ଉତ୍ତର ଠିକ, ଧନ୍ୟବାଦ। କହିଥିବି ନିଶ୍ଚୟ ପୂର୍ବରୁ ଠିକ କଲେ ଜାଣିନଥିବି, ଯାହା ମୁଁ ଜାଣିକିରି ପଚାରିଛି, କିନ୍ତୁ ଏ ଖିଙ୍ଗ ଚଣ୍ଡାଳ ବି ଗୋଟେ ଜାଗାରେ ଆନ୍ସର କରାଯାଇଥିଲା, ରାମ ନାମକୁ ଜପୁଥିଲା ଆଖି ବୁଝିକି ନା, ମୁଁ ସେହି ସହର ଭାବିଲି କହିଲି ଯଶୁ ରତ୍ନାକର। ଠିକ ଅଛି ଧନ୍ୟବାଦ, ମାନେ